ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏ ପଢ଼ିବେ ସଭିଏ ଜାଣିବେ ସେ ପ୍ରେମ କେତେ ଗଭୀର। ଗାଳିରେ ନୁହେଁ ତା ଆତ୍ମାଙ୍କ ଶକ୍ତିରେ ହୋଇଛି ହୃଦୟ ଲେଖା। ସମୟ ସୁଅରେ ଲିଭିବନି କେବେ ରହିବ ଉଜ୍ଜ୍ୱଳ ସଦା ସେହି ଭରସାରେ। ତାଙ୍କରି ସେବାରେ ହେବୁ ଆମେ ଆଗଭର। ହୋଇଛି ଖୋଦିତ ଖ୍ରୀଷ୍ଟ ନାମଟି ପ୍ରତି ହୃଦୟ ଫଳ କରେ। ନ ହୋଇ ନିରାଶ ରଖିବା ବିଶ୍ୱାସ ନିର୍ଭର ତାଙ୍କ ଠାରେ। ଅକ୍ଷରର ସେବା ନୁହେଁ ଆମ ଲକ୍ଷ୍ୟ,